ପିଲାମାନେ ସଂସ୍କୃତର ଆଜି ଆମେ ପଢ଼ିବା ପ୍ରଥମ ଅନୁଚ୍ଛେଦ। ଏହି ପ୍ରଥମ ଅନୁଚ୍ଛେଦର ନାଁ ହେଉଛି ଅସାଧ୍ୟ ସାଧନମ୍। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତ। ଅର୍ଥ, ବୋପଦେବ ନାମକ ଗୋଟିଏ ଶିଶୁ ବାପାଙ୍କ ସହିତ ଗୁରୁଙ୍କ ଗୃହକୁ ଆସିଲା। ସହ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମରେ ବ୍ୟାକରଣକୁ ପଢ଼ିବା ନିମିତ୍ତ ଆରମ୍ଭ କଲା। ବୋପଦେବଃ ସ୍ଥୂଳ ବୁଦ୍ଧିଃ ତଥା ପରିଶ୍ରମ କାତରଶ୍ଚ। ବୋପଦେବ ଅତ୍ୟନ୍ତ ମୋଟା ବୁଦ୍ଧିଆ ଥିଲା ଏବଂ ପରିଶ୍ରମକୁ ଡରୁଥିଲା। ଏଠାରେ କାତରଶ୍ଚ ହେଇଛି କାତରଃ ଯୁକ୍ତ ଚ, ବିସର୍ଗଟା ଏଠି ସନ୍ଧି ହେଇଗଲେ ସିଏ ଦନ୍ତେଶ ଏବଂ ଦନ୍ତେଶରେ ସୂତ୍ର ଅନୁସାରେ ସେ ଏଠି ତାଲବେଶ ହେଇଛି। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାର ଅମନୋଯୋଗ ହେତୁ ସହପାଠୀମାନେ ତାର ବ୍ୟବହାର ଉପରେ ହସୁଥିଲେ। ସହପାଠିନାମ୍ ଉପହସ୍ୟ ପ୍ରସଙ୍ଗମ୍ ସ ଗୁରବେଃ ନ୍ୟବଦେୟତ୍। ଏହି ସହପାଠୀମାନଙ୍କର ହସିବା ବିଷୟଟି ସେ ଗୁରୁଙ୍କ ପାଖରେ ଗୁହାରି କଲା। ନ୍ୟବେଦୟତ୍ ମାନେ ଅନୁରୋଧ କରିବା, ଗୁହାରି କରିବା। ଗୁରୁସ୍ତମ୍ ଉକ୍ତବାନ୍, ଗୁରୁ ତାଙ୍କୁ କହିଲେ। ଗୁରୁଃ ଯୁକ୍ତ ତମ୍ ଗୁରୁସ୍ତମ୍। ବତ୍ସ୍ୟ, ହେ ପୁତ୍ର, ତବ କୃତେ ମମ ମହାନ୍ ଯତ୍ନ ବିଫଳଃ ଜାତ। ତମ ନିମନ୍ତେ ମୁଁ ଅତ୍ୟନ୍ତ ସର୍ବଶ୍ରେଷ୍ଠ ଯତ୍ନ କରିଛି, କିନ୍ତୁ ସେ ସବୁ ଯତ୍ନ ବିଫଳ ସାଧିତ ହେଇଛି। ଯଦି ଇଚ୍ଛସି, ଯଦି ଚାହୁଁଛ, ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାଇ। ଯଦି ତୁମେ ଚାହୁଁଛ ତର୍ହି କହିଲେ ତାହା ହେଲେ ଅନ୍ୟଂ ବିଦ୍ୟାଳୟଂ, ଅନ୍ୟ ବିଦ୍ୟାଳୟକୁ ବା ଗୃହଂ ଯାହି, ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏତତ୍ ଶ୍ରୁତ୍ୱା ଏହା ଶୁଣି, ଶ୍ରୁତ୍ୱା ତ୍ୱା ପ୍ରତ୍ୟୟ ହେଇଛି ଶ୍ରୁଃ ଯୁକ୍ତ ତ୍ୱା, ଯାହାକି ଅସମାପିକା କ୍ରିୟା ଭାବରେ ବ୍ୟବହାର କରାଯାଏ। ଶ୍ରୁତ୍ୱା କହିଲେ ଶୁଣି, ଏହା ଶୁଣି ବୋପଦେବେନ ଚିନ୍ତିତମ୍, ବୋପଦେବ ଚିନ୍ତା କଲା। ଅନ୍ୟତ୍ର ଗମନେନ କଃ ଲାଭ। ଅନ୍ୟ ଆଡ଼େ ଯାଇ ଲାଭ କ'ଣ? ମୂର୍ଖେ ମୟି ପିତାମାତା ବା ନ ସ୍ନେହଂ କରିଷ୍ୟତି। ଏଇ ମୂର୍ଖ ଦୋଷରୁ ମୋ ବାପା ମା ମୋତେ ସ୍ନେହ କରିବେ ନାହିଁ। ମମ ଜୀବନମ୍ ଧିକ୍, ଏହିପରି ଜୀବନ ମୋର ଧିକ୍। ଖିନ୍ନ ମାନସଂ ସହ ସରୋବରଂ ନିକଷା ଗତ୍ୱା ପାବଛେ ଉପବିଶ୍ୟ ଚିନ୍ତା ପରମ୍ ଅତିଷ୍ଠତ୍। ଏହିପରି ଭାବରେ ମନ ଊଣା କରି, ଖିନ୍ନ ମାନସ, ମାନସ ଅର୍ଥ ମନ, ମନ ଊଣା କରି ସେ ସରୋବର, ସରୋବର କହିଲେ ପୁଷ୍କରିଣୀ, ତଡ଼ାଗ, ଏସବୁ ପୁଷ୍କରିଣୀର ପର୍ଯ୍ୟାୟବାଚକ ଶବ୍ଦ। ନିକଷାଃ କହିଲେ ପାଖରେ, ସରୋବର ନିକଷା, ସରୋବରର ପାଖରେ, ଗତ୍ୱା ଯାଇ, ସେଇ ଶ୍ରୁତ୍ୱା ଯେପରି ହେଇଛି ଗତ୍ୱା ମଧ୍ୟ ସେହିପରି ହେଇଛି। ଗମ୍ ଯୁକ୍ତ ତ୍ୱା ଗତ୍ୱା। ପାବଛେ ପାହାଚ, ଉପବିଶ୍ୟ ଚିନ୍ତା ପରମ୍ ଅତିଷ୍ଠତ୍, ଚିନ୍ତା ପୂର୍ବକ ସେଠାରେ ବସି ରହିଲା। ତଦା କେଚନ ସ୍ତ୍ରୀ ଜନାଃ ଜଳଂ ନେତୁମ୍ ଆଗତାଃ। ତଦା ସେହି ସମୟରେ କେଚନ ସ୍ତ୍ରୀ ଜନାଃ, କେତେଜଣ ସ୍ତ୍ରୀ ଲୋକ ଜଳଂ ନେତୁମ୍ ଆଗତାଃ, ଜଳ ନେବା ନିମନ୍ତେ ଆସିଲେ। તે ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେ ଜଳପୂର୍ଣ୍ଣ ଘଟକୁ ପାବଚ୍ଛ ନିକଟରେ ଥିବା ଗର୍ତ୍ତ ପ୍ରଦେଶରେ ରଖିଲେ। ଅତଃ ବୋପଦେବ ଏକଂ ସ୍ତ୍ରୀଜନମ୍ ଅପୃଚ୍ଛତ୍। ଏହି ସମୟରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକଙ୍କୁ ପଚାରିଲେ, ମାତଃ, ହେ ମା, ଘଟ ସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍। ଘଟ ରଖିବା ନିମନ୍ତେ ଏହି ଗାତଗୁଡ଼ିକ ନିର୍ମାଣ କରିଥିଲ କି? ନହି ନହି ବତ୍ସ୍ୟ, ନା ନା ବତ୍ସ୍ୟ। ପିଲାମାନେ, ପାବଛ ଉପରେ ବାରମ୍ବାର ମାଠିଆ ରଖିବା ଦ୍ୱାରା ଯେଉଁ
ଖାଲୁଆ ଜାଗା ସୃଷ୍ଟି ହୁଏ, ସେଇ ତାକୁ ହିଁ ଏଠାରେ କୁହାଯାଇଛି। ବୁଝିଲ? ନହି ନହି ବତ୍ସ୍ୟ ଘଟଭାରା ଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ଶ୍ରୀଜନେନ ଉକ୍ତମ୍। ନା ପୁଅ, ଘଟର ଭାର ହେତୁ ଏଇ ଗାତ ଗୁଡ଼ିକ ସ୍ୱତଃ ଭାବରେ ସୃଷ୍ଟି ହେଇଛି। ଏତତ୍ ଶ୍ରୁତ୍ୱା ବପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣି ବପଦେବ ବିସ୍ମୟ ଭାବରେ, ଚକିତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଚିନ୍ତା କଲା। ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣ ତର୍ହି ସ୍ଥୂଳବୁଦ୍ଧି ଅହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ଯାମଃ। ଯଦି ଅତ୍ୟନ୍ତ କଠିନ ପଥର, ପାଷାଣ ମାନେ ପଥର, ମୃତ୍ତିକା ଗୋଟିଏ ମାଟିର ପାତ୍ର, ମୃତ୍ତିକା ପାତ୍ରେଣ କହିଲେ ମାଟିର ପାତ୍ର ଦ୍ୱାରା କ୍ଷୁଣ୍ଣ ହେଇ ଯାଉଛି, ଗର୍ତ୍ତ ହେଇ ଯାଉଛି, ଗର୍ତ୍ତ ଗୋଟିଏ ଗୋଟିଏ ସୃଷ୍ଟି କରି ପାରୁଛନ୍ତି, ତାହେଲେ ମୁଁ ବ୍ୟାକରଣକୁ କାହିଁକି ଆୟତ୍ତ କରି ନପାରିବି? ତଦାରଭ୍ୟ ତାପରଠାରୁ ସେ ଆରମ୍ଭ କଲେ। ସହ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ୍। ସେ ବ୍ୟାକରଣ ପଢ଼ିକି ଗୋଟିଏ ପ୍ରତିଷ୍ଠିତ ପଣ୍ଡିତ ଭାବରେ ନିଜର ପରିଚୟ ସୃଷ୍ଟି କରିଲେ। ସାଧୁକ୍ତମ୍, ତେଣୁ ସାଧୁରେ କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ତେଣୁ କୁହାଯାଇଛି ମନରେ ଯେକୌଣସି କାର୍ଯ୍ୟକୁ ଆମେ ସିଦ୍ଧ କରିବା ପାଇଁ ଚେଷ୍ଟା କଲେ ତାହା କାର୍ଯ୍ୟରେ ସାଧିତ ହୋଇଥାଏ। କେବଳ ମନରେ ବାଞ୍ଛା କଲେ ହେବ ନାହିଁ। ଯେତିକି କଷ୍ଟିଆ ଶବ୍ଦ ଥିଲା ମୁଁ ତାକୁ ଚେଷ୍ଟା କରିଛି କହିବା ପାଇଁ, ସରଳକରଣ କରିବା ପାଇଁ। ତୁମେମାନେ ବହି ଦେଖ, ବହି ଦେଖି ସାରିଲା ପରେ ଯଦି କୌଣସି ଶବ୍ଦ ଆଉ ଟିକେ କଷ୍ଟ ରହିଲା, ତେବେ ତୁମେ ଏଇ ଆମ ଗ୍ରୁପରେ, ଶିକ୍ଷା ସଂଯୋଗ ଗ୍ରୁପରେ ତୁମେ ମେସେଜ କରିବ, ମୁଁ ତାକୁ ସଲ୍ୟୁସନ୍ କରିବା ପାଇଁ ନିଶ୍ଚୟ ସଲ୍ୟୁସନ୍ କରିବି।